କୋଉଠି ଗାଁର ଶୁଖୁଆ ମାନେ ଯେଉଁ ମାନେ ଧାନ ଖଳାରେ ଅମଳ ହଏ କିନ୍ତୁ ଆମର ଏଠି ଶୁଖୁଆ ହିଁ ମାନେ ଚାଷ ହେଉଛି। ଖାଲି ଖଳାରେ ଶୁଖୁଆ ଶୁଖିବ, ଶୁଖୁଆ ପାଇଁ ବି ଘର ହେଉଛି, ଶୁଖୁଆ ହିଁ ଟଙ୍ଗା ହେଉଛି। ଏଠି ବହୁତ ଲୋକ ବି କାମ କରୁଛନ୍ତି। ଆଉ ଆମେ ତାଙ୍କର ହେଉଛି ଲକ୍ଷ୍ମୀ କହନ୍ତି, ଶୁଖୁଆ କହନ୍ତିନି, କାହିଁକିନା ସେ ତା ନେଇକରି ଆଜି ମାନେ ପଇସା ରୋଜଗାର କରୁଛନ୍ତି। ଖାଲି ଶୁଖୁଆ ତାଙ୍କର ଜାଗା ସେ ଯାହା ହେଉଛି ଲକ୍ଷ୍ମୀ। ଆମେ ଗାଁରେ ଶୁଖୁଆ ଖଳାରେ ଖଳା କହୁଛୁ ଧାନ ନା, ପଡେ ସେ ତାକୁ କିନ୍ତୁ ଏଠି କହିବେ ସୁନା ଦେଖନ୍ତୁ ଖଳା, ହେଇକିରି ମାନେ ଶୁଖୁଆ ଖଳା ଖାଲି କହନ୍ତିନି, ଶୁଖୁଆ ଟଙ୍ଗା ହେଇଛି। ସୁନା ଖଳା ବୋଲି ତା ନାଁ ଦେଇଛନ୍ତି। ହଉ ଯିଏ ଯେମିତି ମାନେ ଯାହାର ଯେମିତି ଲକ୍ଷ୍ମୀ କି ଯିଏ ଯେମିତି ନାଁ ଦେଇପାରିଲେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏତିକି ଭଲ ସବୁ ଯେଝା ରୋଜଗାର ଯେଝା ବଡ଼, ଯିଏ ଯେମିତି ଜାଣିଛି ତାର ଲକ୍ଷ୍ମୀ, ତାଙ୍କର ସେ ଲକ୍ଷ୍ମୀ ନା, ତା ନେଇ ତାଙ୍କ ଯେଉଁ ପରିବାର ମାନଙ୍କର ଚଳୁଛି, ଶୁଖୁଆ ତାଙ୍କର ଭଲ ଦରକାର ମନ୍ଦ ମତେ ସବୁ କମେଣ୍ଟ ସବୁ କିଛି। ଗାଁରେ ତ ଧାନ ଶୁଖିବା ଦେଖିଥିବେ, କିନ୍ତୁ ଏମିତି ଶୁଖୁଆ ଶୁଖିବା କଣ ଦେଖିଥିବେ କି? ଶୁଖୁଆ ମାନେ ଶୁଖୁଆ ଜାଗା ନା, ସେଥିପାଇଁ ଶୁଖୁଆ ଚାଷ ସବୁ ଶୁଖୁଆ ଏଠି ହୁଏ। ଏ ଟାଙ୍କିରେ ଶୁଖୁଆ ନୁଣରେ ପଡ଼େ, ଆଉ ଏମିତି ସବୁ ଶୁଖୁଆ ଟଙ୍ଗା ହୁଏ ଶୁଖିକି।